ପରିବା ନିଅ କହିକି ପରିବା ମଉସା ଡାକ ପକାଇଲେ। ଯାଇକି ପରିବା ଟିକେ କିଣି ଆଣିଲି। ଫ୍ରେଣ୍ଡସ୍ ପରିବା ବହୁତ ରେଟ୍ ହେଇଗଲାଣି। ଆଉ କ'ଣ କରିବା, ମାଛ ମାଂସ ଯେଉଁଠି ଏତେ ରେଟ୍ ଦେଇ ଖାଉଛେ ତ ପରିବା ନିଶ୍ଚିନ୍ତ ଭାବରେ ଆଣିବା। ତ ପରିବା ଗୁଡ଼ିକ ଭଲକି ସଜାଡ଼ିକି ଫ୍ରିଜ୍ରେ ରଖିଦେଲି। ତାପରେ ଦେଖିଲି ପରିବା ଭିତରେ ଶାଗ ଅଛି, ଶାଗ ଟିକେ ଶୁଖିଗଲାଣି ତ ଭାବିଲି ଆଜି ଟିକେ ଶାଗ ଭାଜିଦେବି। ତ ଦ୍ୱିପହର ସବୁ କାମ ସରିଲା ପରେ ଟିକେ ଶୁଆଶୁଇ ହେଲା। ଶୁଆଶୁଇ କରିସାରିଲା ପରେ ସନ୍ଧ୍ୟା ଆସିକି 4ଟା ହେଇଗଲାଣି, ପୁଅ ଟ୍ୟୁସନ୍ ଯିବ। ତ ଉଠିକି ମୁଁ ମୋର ଝାଡ଼ୁ ଝପଟ ସବୁ କାମ ସାରିଦେଲି। ସରିଲା ପରେ ଯାଇକି କପଡ଼ା ଶୁଖୁଥିଲା, ସବୁ ଛାତ ଉପରୁ କପଡ଼ା ଟିକେ ନେଇ ଆସିଲି। ସବୁ କାମ ସରିଗଲା। ତାପରେ ଛୁଆମାନଙ୍କର କାଲି ସ୍କୁଲ ଖୋଲିଯିବ ତ ସେମାନଙ୍କ ୟୁନିଫର୍ମ ଆଇରନ୍ ହେଇନଥିଲା, ଗଲି ତାଙ୍କର ସବୁ ଆଇରନ୍ କରିଦେଲି। ତାପରେ ହଜବେଣ୍ଡ ଆଣିଥିଲେ ଜାମୁକୋଳି, କେହି ଖାଇନଥିଲୁ ତ ତାକୁ କ୍ଲିନ୍ କରିକି ଟିକେ ଲୁଣ ଗୋଳେଇଦେଲି। ତାପରେ ଗୋଟେ ପାଟିରେ ଦେଇଛି, ଆପଣମାନେ ଜାଣିପାରୁଥିବେ ପାଟିଟି ଯାହା ଲାଗୁଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।